ବହି ବାଣ୍ଟିବ, ବହି ତ ଆଜି ବଣ୍ଟା ହେଇଯିବ ସବୁ, ଆମର ଯେତିକି ବହି ଆସିଛି ସିନିୟର ସିଟିଜେନ୍ ପାଇଁ। ଆପଣମାନଙ୍କୁ ଆମେ ହୋମ୍ ଡେଲିଭରି ପାଇଁ ଦେଇଛୁ, ହ୍ୱାଟ୍ସଆପ୍ରେ ମେସେଜ୍ କରିଛୁ, ଆଜି ଆପଣଙ୍କ ଘରେ ବହି ପହଞ୍ଚାଇଦେବୁ। ବୁଝିପାରିଲେ କି? ସେଥିରେ ଲେଖା ହେଇଛି ଆପଣ ମେଡ଼ିସିନ୍ ଆଣିବେ, ଏଇ 20ଟା ନମ୍ବର ଅଛି, 20ଟା ନମ୍ବରରୁ 20ଟା ଦୋକାନରୁ ଯାହାକୁ ଫୋନ୍ କରି ଆପଣଙ୍କ ଘରେ ମେଡ଼ିସିନ୍। ଦଶଟା ଦୋକାନ ଅଛି ଗ୍ରୋସରୀ, ଦଶଟା ଦୋକାନରେ ଗ୍ରୋସରୀ ପହଞ୍ଚିବ, ଫଳ ଫଳ ପହଞ୍ଚିବ, ପରିବା ଫୋନ୍ କଲା ମାନେ ଆପଣଙ୍କ ଫୋନ୍। ଆପଣ ଜଣେ ସିନିୟର ସିଟିଜେନ୍, ଆପଣଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ, ବୁଝିପାରିଲେ କି? ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଚାଲିଛି ଜୋରଦାର ଚେକିଂ। ସରକାର, ପୋଲିସ ପ୍ରଶାସନ ତରଫରୁ ଭରପୁର ପ୍ରୟାସ ଚାଲିଛି କେମିତି ଲୋକମାନେ ସଚେତନ ରହିବେ ଏବଂ କରୋନା କବଳରୁ କେମିତି ମୁକ୍ତି ପାଇବେ। ଏଥିପାଇଁ ଜଟଣୀ ଆଇଆଇସି ଏବଂ ସମସ୍ତ ପୋଲିସ ହରିଭାଇନା ଛକ, ସୀତାରାମ ଛକରେ ରହି ଲୋକଙ୍କୁ ସଚେତନ କରିବା ସହିତ ଚାଲାଣ କାଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜଟଣୀରୁ ଅନିଲ ପରିଡ଼ାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ମୁଁ ଯାଉଛି ଏଠି ଆମ ଷ୍ଟୋରକୁ, ହଠାତ୍ ଇଏ ହେଲା ତ ମୋତେ ଆସିଲେ କୁଆଡ଼େ ଯିବେ? ମୁଁ ଆକ୍ଚୁଆଲି ଏପଟେ ଯାଉଛି ଷ୍ଟୋର।